ପିଲାମାନେ, ଏହି ଅଧିବେଶନରେ ଆମେ ଜାଣିବା ଯୋଗ ଓ ବିୟୋଗ ମାଧ୍ୟମରେ ମିଟର ସେଣ୍ଟିମିଟର ସମ୍ବନ୍ଧୀୟ ପ୍ରଶ୍ନର ସରଳ ସମାଧାନ ଓ ମିଟର ଓ ସେଣ୍ଟିମିଟରର ସମାନ ମାପକୁ ଯୋଡ଼ିବା। ଆସ କେତେକ ଉଦାହରଣ ଦେଖିବା। ଗୋଟିଏ ଘରର ଉଚ୍ଚତା 18 ମିଟର 55 ସେଣ୍ଟିମିଟର। ତୁମ ପାଖରେ 10 ମିଟର 25 ସେମିର ଏକ ନିଶାନି ଅଛି। ଆଉ କେତେ ମିଟର ନିଶାନି ଯୋଡ଼ିଲେ ତୁମେ ଘର ଉପରକୁ ଯାଇପାରିବ? ପିଲାମାନେ, ଘରର ଉଚ୍ଚତା ହେଲା 18 ମିଟର 55 ସେଣ୍ଟିମିଟର, କିନ୍ତୁ ଆମ ପାଖରେ 10 ମିଟର 25 ସେଣ୍ଟିମିଟର ଏକ ନିଶାନି ଅଛି। ଏହି ମଝିରେ ଥିବା ଉଚ୍ଚତା ବିଶିଷ୍ଟ ଏକ ନିଶାନି ଯୋଡ଼ିଦେଲେ ଆମେ ଘର ଉପରକୁ ଯାଇପାରିବା। ତାର ଅର୍ଥ ହେଲା, ଆମେ ଘରର ଉଚ୍ଚତା ଠାରୁ ନିଶାନିର ଉଚ୍ଚତା ବିୟୋଗ କରିଦେଲେ ଦରକାର ହେଉଥିବା ନିଶାନିର ଉଚ୍ଚତା ପାଇଯିବା। ତାହେଲେ 18 ମିଟର 55 ସେଣ୍ଟିମିଟର ବିୟୋଗ 10 ମିଟର 25 ସେଣ୍ଟିମିଟର ସମାନ 8 ମିଟର 30 ସେଣ୍ଟିମିଟର। ଅତଏବ ଆଉ 8 ମିଟର 30 ସେଣ୍ଟିମିଟର ବିଶିଷ୍ଟ ନିଶାନି ଯୋଡ଼ିବାକୁ ହେବ। ପିଲାମାନେ, ଆସ ଉଦାହରଣ 2 ଦେଖିବା। ତୁମ ଘରଠାରୁ ମନ୍ଦିରର ଦୂରତା 332 ମିଟର 24 ସେଣ୍ଟିମିଟର। ତୁମେ ମନ୍ଦିରକୁ ଯାଇ ଘରକୁ ଫେରି ଆସିଲେ ମୋଟ କେତେ ବାଟ ଅତିକ୍ରମ କରିବ? ପିଲାମାନେ, ଘରଠାରୁ ମନ୍ଦିରର ଦୂରତା 332 ମିଟର 24 ସେଣ୍ଟିମିଟର ହେଲେ ମନ୍ଦିରଠାରୁ ଘରର ଦୂରତା ମଧ୍ୟ 332 ମିଟର 24 ସେଣ୍ଟିମିଟର ହେବ। ତୁମେ ଯେତିକି ବାଟ ଯିବ, ସେତିକି ବାଟ ଫେରି ଆସିବ। ତାର ଅର୍ଥ ହେଲା, ଆମେ ଉଭୟ ଦୂରତାକୁ ଯୋଗ କରିବାକୁ ହେବ। ଘରଠାରୁ ମନ୍ଦିରର ଦୂରତା 332 ମିଟର 24 ସେଣ୍ଟିମିଟର ଯୋଗ ମନ୍ଦିରଠାରୁ ଘରର ଦୂରତା ମଧ୍ୟ ଠିକ୍ ସେତିକି, 332 ମିଟର 24 ସେଣ୍ଟିମିଟର ସମାନ 664 ମିଟର 48 ସେଣ୍ଟିମିଟର। ଅତଏବ ତୁମକୁ ମୋଟ 664 ମିଟର 48 ସେଣ୍ଟିମିଟର ବାଟ ଅତିକ୍ରମ କରିବାକୁ ପଡ଼ିବ। ବହିରେ ଥିବା ମାପ କରିବା ପାଠର 13 ନମ୍ବରକୁ ଦେଖ। ବାପା ଦୋକାନରୁ ସୀତାର ଫ୍ରକ୍ ପାଇଁ କପଡ଼ା କିଣିଲେ 3 ମିଟର 75 ସେଣ୍ଟିମିଟର, ପ୍ୟାଣ୍ଟ ପାଇଁ କପଡ଼ା କିଣିଲେ 1 ମିଟର 20 ସେଣ୍ଟିମିଟର। ଉଭୟକୁ ମିଶାଇଲେ ହେଲା 4 ମିଟର 95 ସେଣ୍ଟିମିଟର। ତେବେ ମୋଟ କପଡ଼ା କିଣା ହେଲା 4 ମିଟର 95 ସେଣ୍ଟିମିଟର। ଠିକ୍ ଏହିପରି ଅନ୍ୟ ପ୍ରଶ୍ନଗୁଡ଼ିକୁ ନିଜେ ନିଜେ କରିବାକୁ ଚେଷ୍ଟା କର। ପ୍ରଶ୍ନ ନମ୍ବର 19କୁ ଦେଖ। ଏଠାରେ କୁହାଯାଇଛି, ସମାନ ସମାନ ଦୈର୍ଘ୍ୟକୁ ତୀର ଚିହ୍ନ ସାହାଯ୍ୟରେ ଯୋଡ଼। ଏହା ହେଉଛି 140 ସେଣ୍ଟିମିଟରର ସ୍କେଲ ଖଣ୍ଡ। ଏହାକୁ ମିଟର ଏକକରେ ପ୍ରକାଶ କରିଲେ ହେବ 1 ମିଟର 40 ସେଣ୍ଟିମିଟର। ଏହିପରି ଯେଉଁ ସ୍କେଲ ଖଣ୍ଡଗୁଡ଼ିକ ସେଣ୍ଟିମିଟରରେ ଅଛି, ସେମାନଙ୍କୁ ମିଟର ଏକକରେ ପ୍ରକାଶ କରିବା। ଏବେ ସମାନ ଦୈର୍ଘ୍ୟ ବିଶିଷ୍ଟ ସ୍କେଲ ଖଣ୍ଡଗୁଡ଼ିକୁ ତୀର ଚିହ୍ନ ଦେଇ ଯୋଡ଼ିଦେବା। ଏହିପରି ତୁମେ ମଧ୍ୟ ବହିରେ ସମାଧାନ କରିବ।